ଜୟ ଶ୍ରୀରାମ। କେତେଥର ଆମ ଜୀବନରେ ଆମକୁ ଲାଗେ ଆମ ଲାଇଫର ଗ୍ରୋଥ କୌଣସି ଗୋଟିଏ କାରଣ ପାଇଁ ଅଟକି ଯାଇଛି ଆଉ ଏହି କାରଣଟିର ସମାଧାନ ହେଇଗଲେ ଆମ ଲାଇଫର ଗ୍ରୋଥ ନିଶ୍ଚିତ ହେବ ଆଉ ଆମ ଜୀବନରେ ସବୁ କିଛି ଠିକ୍ ହେଇଯିବ। ଯଦି ଏମିତି କିଛି ଭାବୁଥାନ୍ତି ଆଉ ଆପଣଙ୍କ ସହିତ ଏମିତି କିଛି ଘଟୁଥାଏ, ତାହେଲେ ଏଇ ଗପଟି ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ। ଗପଟିଏ, ଥରେ ଗୋଟିଏ ରାଜ୍ୟର ମନ୍ତ୍ରୀ ବୁଲିବା ପାଇଁ ଆଉ ଗୋଟିଏ ପଡ଼ୋଶୀ ରାଜ୍ୟକୁ ବାହାରିଥାନ୍ତି। ଯେତେବେଳେ ମନ୍ତ୍ରୀ ସେ ରାଜ୍ୟର ସୀମାରେ ପହଞ୍ଚନ୍ତି, ତାଙ୍କର ବହୁତ ଧୁମଧାମରେ ସ୍ୱାଗତ କରାଯାଏ। ମନ୍ତ୍ରୀ ରାଜଉଆସର ଅତିଥି ଭବନରେ ରୁହନ୍ତି ଆଉ ସେଠାରେ ରହି ରାଜ୍ୟ ଭ୍ରମଣ କରନ୍ତି। ଗୋଟିଏ ଦିନ ମନ୍ତ୍ରୀ ରାଜଉଆସରେ ଥିବା ଫୁଲ ବଗିଚାରେ ବୁଲୁଥିବା ସମୟରେ ଗୋଟିଏ ଡାଳରେ ଦୁଇଟି ବାଜ ପକ୍ଷୀ ବସିଥିବାର ଦେଖିଲେ ଆଉ ଜାଣିବାକୁ ପାଇଲେ ସେ ଦୁଇଟି ବାଜ ପକ୍ଷୀ ରାଜାଙ୍କର ପାଳିତ ପକ୍ଷୀ। ମନ୍ତ୍ରୀ ସେଠାରେ କିଛି ସମୟ ବସି ରହି ନୋଟିସ୍ କରିଲେ କି ଦୁଇଟି ପକ୍ଷୀଙ୍କ ଭିତରୁ ଗୋଟିଏ ପକ୍ଷୀ ଆକାଶ ବହୁତ ଉପରକୁ ଉଡୁଛି ଆଉ ଗୋଟିଏ ପକ୍ଷୀ ସେଇ ଡାଳରେ ବସି ରହୁଛି, ବିଲକୁଲ ବି ଉଡୁନି। ତାପରେ ମନ୍ତ୍ରୀ ମହଲକୁ ଆସିଲେ। ରାଜାଙ୍କୁ ଭେଟ କରି ସେଇ ବାଜ ପକ୍ଷୀ କଥା ପଚାରି ବୁଝିଲେ। ଏହାର ଉତ୍ତରରେ ରାଜା କହିଲେ, "ମୁଁ ସେଇ ବାଜ ପକ୍ଷୀକୁ ଉଡ଼ାଇବା ପାଇଁ ବହୁତ ଚେଷ୍ଟା କରିସାରିଲିଣି ଆଉ ରାଜ୍ୟର ମଧ୍ୟ ବହୁତ ବଡ଼ ବଡ଼ ଟ୍ରେନର ସେଇ ବାଜ ପକ୍ଷୀକୁ ଉଡ଼ାଇବାକୁ ଚେଷ୍ଟା କରି ତା ଆଗରେ ଫେଲ୍ ହୋଇସାରିଲେଣି। କେହି ବି ସେ ପକ୍ଷୀକୁ ସେଇ ଡାଳରୁ ଅଧିକ ଉପରକୁ ଉଡ଼ାଇ ପାରୁନାହାନ୍ତି।" ଏକଥା ଶୁଣି ସାରିବା ପରେ ମନ୍ତ୍ରୀ ସେଠାରୁ ଚାଲିଗଲେ। ଠିକ୍ ତାର ପରଦିନ ସକାଳୁ ରାଜା ନିଜ ମନ୍ତ୍ରିମଣ୍ଡଳ ଆଉ ସେନାମାନଙ୍କ ସହିତ ସେଇ ଫୁଲ ବଗିଚାକୁ ବୁଲିବାକୁ ଆସନ୍ତି ଆଉ ସେଠାରେ ପହଞ୍ଚି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି, କାରଣ ସମସ୍ତେ ସେଦିନ ଦେଖନ୍ତି ସେଇ ବାଜ ପକ୍ଷୀଟି ମହଲ ଠାରୁ ବି ଅଧିକ ଉପରେ ଉଡୁଛି। ରାଜା ବହୁତ ଖୁସି ହେଇଯାଆନ୍ତି ଆଉ ମନ୍ତ୍ରୀକୁ ଯାଇ ପଚାରନ୍ତି, "ମନ୍ତ୍ରୀବର, ଏଇ କାମଟିକୁ କରିବା ପାଇଁ ରାଜ୍ୟର ବହୁତ ବଡ଼ ବଡ଼ ମହାରଥୀ ଟ୍ରେନର ଫେଲ୍ ହେଇଗଲେ, କିନ୍ତୁ ଆପଣ ଏମିତି କ'ଣ ଚମତ୍କାର କରିଲେ କି ସେଇ ବାଜ ପକ୍ଷୀ ମହଲ ଠାରୁ ବି ଅଧିକ ଉପରେ ଉଡ଼ିବାକୁ ଲାଗୁଛି?" ଏହାର ଉତ୍ତରରେ ମନ୍ତ୍ରୀ କହିଲେ, "ଚମତ୍କାର ନୁହେଁ ଆଜ୍ଞା, ମୁଁ କେବଳ ସେଇ ଡାଳଟିକୁ କାଟିଦେଲି ଯୋଉ ଡାଳଟିକୁ ସେ ପକ୍ଷୀ ଛାଡ଼ି ଉଡ଼ିବାକୁ ଚେଷ୍ଟା କରୁନଥିଲା। ତାପରେ ସେ ପକ୍ଷୀ ବହୁତ ଉପରକୁ ଉଡ଼ିବାକୁ ଲାଗିଲା।" ଗପଟିରୁ ଶିକ୍ଷା, ସାଙ୍ଗମାନେ, ଜୀବନରେ ଆମେ ଏମିତି ଏଇ ଡାଳ ପରି ଗୋଟେ କମ୍ଫର୍ଟ ଜୋନରେ ରହି ଆମ ଭିତରେ ଥିବା ପ୍ରତିଭାକୁ ଭୁଲି ଯାଉ ଆଉ ଜୀବନରେ ବହୁତ ବଡ଼ ହେବାର, ବହୁତ ଆଗକୁ ଯିବାର ଏବଂ କିଛି ଅଲଗା କରିବାର ସ୍ୱପ୍ନ ମଧ୍ୟ ଦେଖିବା ବନ୍ଦ କରିଦେଉ ଆଉ ଲାଇଫର ପ୍ରେସରରେ ଆସି ଗୋଟିଏ ସାଧାରଣ ମଣିଷ ଭାବେ ସମାଜ ସହିତ ଖାପ ଖୁଆଇ ଚଳିଯାଉ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏ ଦୁନିଆରେ, ଏ ଜୀବନରେ ଯଦି ଆପଣ କିଛି ବହୁତ ବଡ଼ କରିବାକୁ ଚାହାନ୍ତି, କିଛି ଅଲଗା କରିବାର ଇଚ୍ଛା ଥାଏ ଆଉ ଆପଣଙ୍କର ଯଦି ସ୍ୱପ୍ନ ବହୁତ ବଡ଼, ତାହେଲେ ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ ଆଉ କମ୍ଫର୍ଟ ଜୋନ୍ରୁ ବାହାରି ରିସ୍କ ନିଅନ୍ତୁ। ବହୁତ ଉପରକୁ ଉଡ଼ିବାକୁ ହେଲେ କାହାରିକୁ ଡାଳ କାଟିବାକୁ ନ ପଡ଼େ, ତାଠାରୁ ଭଲ ହବ ଆପଣ ତା ପୂର୍ବରୁ ଉଡ଼ିଯାଆନ୍ତୁ। ଗଲାବେଳେ ସେଇ ଗୋଟିଏ କଥା, ଏ ଦୁନିଆରେ କିଛି ବି ସମ୍ଭବ ହୋଇପାରେ। ଧନ୍ୟବାଦ।